କେତେ ଦୁଃଖ କଷ୍ଟ ସହି ଅମଳ କରିଥିବା ନିଜର ବର୍ଷ ତମାମର ସଞ୍ଚିତ ଖାଦ୍ୟ ଦେଖୁ ଦେଖୁ କେଇ ମୁହୂର୍ତ୍ତରେ ପୁଡ଼ି ପାଉଁଶ ହୋଇଯାଇଛି। ଏପରି ଏକ ଅଭାବନୀୟ ଘଟଣା ମୟୂରଭଞ୍ଜ ଜିଲ୍ଲା ବିଷୋଇ ଥାନା ଅନ୍ତର୍ଗତ ଖଡ଼ମବେଡ଼ା ପଞ୍ଚାୟତ ବାଢ଼ୁଆଣୀ ଗ୍ରାମର ତାଲେସାହିରେ ଦେଖିବାକୁ ମିଳିଛି, ଯାହାକି ସାହିର ବାସନ୍ତୀ ପିଙ୍ଗୁଆଙ୍କ ଘରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗି ଦୁଇ ବଖରା ଘର ମଧ୍ୟରୁ ଗୋଟିଏ ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ଯାଇଛି। ଆଉ ସେହି ଘର ଭିତରେ ଥିବା ବର୍ଷ ତମାମର ଧାନ, ସାଇକେଲ, ଲୁଗାପଟା, ପଲିଥିନ୍ ଓ ଅନ୍ୟାନ୍ୟ ଜରୁରୀ ଜିନିଷ ସମ୍ପୂର୍ଣ୍ଣ ପୋଡ଼ି ଯାଇଥିବା ବେଳେ ଅତି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବାସନ୍ତୀ ପିଙ୍ଗୁଆ। ତେଣୁ ସେ ପ୍ରଶାସନ ନିକଟରେ କ୍ଷତିପୂରଣ ପାଇଁ ଗୁହାରି କରିଛନ୍ତି। ବାସନ୍ତୀ ପିଙ୍ଗୁଆ କେମିତି ହେଲା କେମିତି ହେଲା କେ ଜାଣି, ମୁଁ ତ ଘର ଭିତରେ ଶୋଇଥିଲି, ଅଣ୍ଟା ବଥା କରୁଥିଲା, ଆଉ କେମିତି କରି ଜାଣିଗଲା ମୁଁ ଜାଣିପାରିଲିନି। ଧାନ ଥିଲେ ପଇସା ଟଙ୍କା ଥିଲେ ସାଇକେଲ ସେଟା ଥିଲେ, ଏଇଟା ଧାନ ଥିଲେ ବର୍ଷଟା ଗୋଟେ ବର୍ଷ ଧାନ ଥିଲା ସବୁ ପଡ଼ିଗଲା। ଆଉ ପଇସା କେତେ ଥିଲା? ଥିଲେ ପଇସା ଟଙ୍କା ଥିଲା ଆଉ 3-4 ହଜାର। କି ଚାହୁଁଛ ଏଇନା? କି ଚାହୁଁଛୁ ଆଉ, ଆମେ ଗରିବ ଲୋକ ଯେମିତି କରିବୁ ବି ସରକାର ଦେଖୁ ଆଉ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ।